ଆସନ୍ତୁ ଜାଣିବା ଚାରି ଯୁଗ ବିଷୟରେ। ସତ୍ୟ ଯୁଗ ସମୟକାଳ ବା ସତ୍ୟ ଯୁଗର ଆୟୁଷ ହେଉଛି 17,28,000 ବର୍ଷ ଏବଂ ଭଗବାନ ନରସିଂହ, ଧର୍ମ ଚାରିପଦ, ଭକ୍ତ ପ୍ରହ୍ଲାଦ, ରାକ୍ଷସ ହିରଣ୍ୟକଶ୍ୟପ ଏବଂ ତ୍ରେତୟା ଯୁଗର ସମୟକାଳ ବା ବର୍ଷ ହେଉଛି 12,96,000 ବର୍ଷ। ଭଗବାନ ଶ୍ରୀରାମ, ଧର୍ମ ତିନିପଦ, ଭକ୍ତ ମାରୁତି ବା ହନୁମାନ, ରାକ୍ଷସ ରାବଣ। ଦ୍ୱାପର ଯୁଗ ସମୟକାଳ ହେଉଛି 8,64,000 ବର୍ଷ। ଭଗବାନ ଶ୍ରୀକୃଷ୍ଣ, ଧର୍ମ ଦୁଇପଦ ଏବଂ ଭକ୍ତ ହେଉଛନ୍ତି ଗୋପୀ ଏବଂ ରାକ୍ଷସ କଂସ। କଳିଯୁଗ ସମୟକାଳ 4,32,000 ବର୍ଷ ଏବଂ ଭଗବାନ ଶ୍ରୀଜଗନ୍ନାଥ, ଧର୍ମ ଏକପଦ। ଆପଣମାନେ କମେଣ୍ଟରେ କୁହନ୍ତୁ ଭକ୍ତ କିଏ ଏବଂ ରାକ୍ଷସ କିଏ। ଜୟ ଜଗନ୍ନାଥ।